ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ ସବୁଦିନ ଦିଅନ୍ତୁ ସବୁଦିନ ଦିଅନ୍ତୁ କୋଟି ପରମେ ଦିଅନ୍ତୁ ହେ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ୱିଚ୍ ଇଜ୍ ହିତେଶ ଏ ହାପି ୱର୍ଲ୍ଡ ଆଇ ହୋପ୍ ୟୁ ପିପଲ୍ ଆର୍ ଏଞ୍ଜୟିଂ ଆୱାର ଭିଡ଼ିଓ ସୋ ବହୁତ ସାରା ସପୋର୍ଟ କରୁଥିବାରୁ ଧନ୍ୟବାଦ ଅତି ବହୁତ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ ଏମିତି ଆପଣ ଭଲ ପାଇବା ଦେଇ ଚାଲନ୍ତୁ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ସୋ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆଣିକି ଏମିତି ହାତ ଗଲି ତୁମ ଭଳିଆ ତ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆଉ ଗୋଟେ ବାଙ୍କଡ ତମକୁ ବି ଧନ୍ୟବାଦ ତମେ ଭିଡ଼ିଓଟା ଷ୍ଟାର୍ଟିଂ କରିଥିବାରୁ ବାଙ୍କଡ କ'ଣ ପାଇଁ କହିଲୁ ମାଙ୍କଡ କ'ଣ ପାଇଁ କହିଲୁ ତମେ ଦେଖନ୍ତୁ ଆଖିରେ କ'ଣ ବାଜିଛି ନା କ'ଣ ମଣିଷଟା ମାଙ୍କଡ କହୁଛୁ କାଲି ଗୋଟେ ସ୍ୱପ୍ନ ଦେଖିଥିଲି ହେଲା ସ୍ୱପ୍ନ ଦେଖିଥିଲି ଡାଇନୋସର ମତେ ଆକାଶରେ ଉଡେଇକି ନଉଛି ଡାଇନୋସର ହଁ ତାର ପଙ୍ଖ କୋଉଠୁ ଆସିଲା କହୁନ ଡାଇନୋସର ଆପଣ ଦେଖାଉଥିଲା ବୋଲି ଜାଣିପାରିଲେ ବାଡାବାଡି କରୁଛି ମୁଣ୍ଡ ଖରାପ ଅଛି ମନରୁ କହୁଛୁ ଉପରେ ଫୋପାଡୁଛୁ ନା ସତରେ ତମ ଦାଢିଟା ଆକ୍ଚୁଆଲି ମତେ ବହୁତ ପସନ୍ଦ ହଁ ୟା ଦାଢି ଆଉ ଚୁଟି ମତେ ବହୁତ ପସନ୍ଦ ମତେ ଆଉ ୟା ବଡି ବି ୟାର ଆକ୍ଚୁଆଲି ପଛ ମତେ ତାର ପଛ ଆଣ୍ଡ ତା ସହିତ ଜଙ୍ଗ ଭଲ ଲାଗେ ନା ନା ମୋର ହିପ୍ସ ମତେ ୟାର ହିପ୍ସ ବହୁତ ପସନ୍ଦ ଏମିତି ରାଉଣ୍ଡ ଡାଉନ ମଣ୍ଡା ପିଠା ଆଉ ୟାର ଆଉ ଗୋଡ ଗୁଡାକ ବି ବଢିଆ ମତେ ଚିକେନ ଲେଗ୍ ପିସ୍ ଭଳିଆ ଲାଗେ ମାନେ କଷି ଦେଖେ ମଣିଷ ଖାଇବାକୁ ଇଚ୍ଛା ହଉଛି ମୋ ଗୋଡ କଥା କହିଲା ବାହାରି ଇଚ୍ଛା ହଉଛି ହେଲେ ବାନ୍ତି ହେଇଯିବ ନା ୟାର ବଢିଆ ଟୋନ ଆଉ ୟାର ଚେଷ୍ଟ ବି ମସ୍ତ ବାଲା କଲୁ ଆଉ ତୋର ଡେମୋ କରିକି ଦେଖେଇଲୁ ଦେଖାଇଲୁ ଦେଖିଲେ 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 ଟାଣ ହେଇଯିବ ଟାଣ ହେଇଯିବ ତମେ ଉଠେଇ ପାରିବ ନରମ ଥିଲେ ଉଠେଇ
ମୁଁ ଆପଣଙ୍କୁ କହିବି, ଆପଣ ସମସ୍ତଙ୍କୁ କହିବି, ମସଲ ରିସେପ୍ଟମାନଙ୍କୁ ଯାହା ଭଲ ଲାଗୁଛି ସେ କରାଯାଉଛି ନା କଣ? ଅନ୍ୟାଚୁରାଲ ମୁଁ ସଜେଇ ହେଇକି ବସିବି, ମେକଅପ୍ ହେଇକି ବସିବି, ଏମିତି କରିବି, ସେମିତି କରିବି, ସେମିତି କଣ କରନ୍ତି? କହିଥିଲି ପକେଇବୁନି, ନାଇଁ ନାଇଁ, ଯୋଉଟା ନ୍ୟାଚୁରାଲ ସେ ନ୍ୟାଚୁରାଲ ନ୍ୟାଚୁରାଲ ରହିବ ବ୍ଲଗିଂ କାର୍ଟୁନ ଦେଖୁଛି ବୋଲି କଣ? ତାପରେ ହଉଛି ମୁଁ କହିଥାନ୍ତି ମୋ ହଜବେଣ୍ଡ କୁ ବି ଛୁପି ଛୁପିକି ମୁଁ ଦେଖିଥାନ୍ତି, ସେ ଶୋଇପଡିଲା ପରେ ମୁଁ ଏମିତି କାର୍ଟୁନ ମୁଭି ଦେଖିଥାନ୍ତି, ତାପରେ ରଖିଦେଇଥାନ୍ତି। ଆରେ ମୁଁ ଦେଖୁଥିଲି କୋକୋ ମୁଭି ଦେଖୁଥିଲି ହଟଷ୍ଟାର ହେଲା, ମୁଁ କହିନଥାନ୍ତି ମୋ ସ୍ୱାମୀଙ୍କୁ? ତାପରେ ମତେ କେହି ନେଇକି ଯିବେନି, ସମସ୍ତେ କହିବେ ମୁଁ କାର୍ଟୁନ ମୁଭି ଲଗେଇ ଦଉଛି, ତୋ ଚକଲେଟ୍ ଆଣିବୁ, ତୁ ଘରେ ବସିକି ତୋ ମାଉସୀ କହିବେ ପଳେଇବୁ ତମ ଛାଡ଼ିକି। ତୁ ସହଜ ଜାଣନ୍ତୁ, ତୁ ଯେତିକି ଦେଖଉଛୁ କ୍ୟୁଟନେସ୍, ତୁ କଣ ସେ ସହଜ ଜାଣନ୍ତୁ? ଖାଇଦବ ୱାଇଲ୍ଡ ବାଲା ଝିଅ ସେ ସହଜ ଜାଣନ୍ତୁ ଝାଡା ହବ ନା? ହବନି ଜୀବନ ସାରା ପର୍ଯ୍ୟନ୍ତ ଦାଢି ଗୋଟେ ଏମିତି ଏମିତି ପଡିବି ଜୀବନ ସାରା। ଆଜି ନାନୀକୁ ଖୁସି କହୁଥିଲା ସିଏ, ଭଲ ଲାଗିଲା ଶୁଣି କିନ୍ତୁ ସିଲଭର ବଟନ ଆସୁଛି ଆର, କାହିଁକି ନା 100 କେ ଯୋଉ ହେଇଯାଇଛନ୍ତି। ମୁଁ ଧନ୍ୟବାଦ ପ୍ରତ୍ୟେକଟି ଭିୟର୍ସ ମାନଙ୍କୁ ଦେବି। ଜାଣିଛୁ ଜାଣିଛୁ କଥା ସରିଲା ପରେ କହିବି, ମୁଁ କଣ ଭୁଲି ଯିବି, ପୁଣି ଯିବି ନୁହ ଯିବି। କଣ କହୁଥିଲେ? ହଁ, ଏବେ ତମମାନଙ୍କ କମେଣ୍ଟ ରେ ମୁଁ କମେଣ୍ଟ ଦେଲେ ମୋର ରାଇଟ ବାଲା ଚିହ୍ନ ଆସିବ, ଅଫିସିଆଲ ଟିକ ଚିହ୍ନ ମୋର ତ ଆସିଛି। କୋଉଠି ଆସିଛି ଦେଖୁନୁ? କାଇଁ ମୁଁ ଯୋଉ କମେଣ୍ଟ ରିପ୍ଲାଏ ଦେବି ଦେଖୁନୁ, ଦେଖିଲୁ ଟିକ ଚିହ୍ନ ଆସିଛି, ବ୍ଲୁ ଟିକ ଯେମିତି ଇନଷ୍ଟାଗ୍ରାମ ଅଛି ସେମିତି ଏଥିରେ ବି ହେଇଯିବ। ଭାଇନା ବହୁତ ଜଲ୍ଦି ହେଇଯିବ, ଆକ୍ଚୁଆଲି ବହୁତ ଜଲ୍ଦି ହେଇଯିବ, ଆଉ ଦୁଇ ମାସ ଭିତରେ ଜଗନ୍ନାଥ କରନ୍ତୁ ଖୁସିରେ।
ନ୍ୟାଚୁରାଲ ରଖୁଛି ଯାହା ରଖୁଛି ରିଅଲ ରଖୁଛି ମୁଁ କେତେବେଳେ ଗୋଟେ କଣ୍ଟେଣ୍ଟ ତିଆରି ହେଲାଣି କଣ୍ଟେଣ୍ଟ ଚାଲିଛି ଜଗନ୍ନାଥ ଆପଣଙ୍କ ପରିବାର ସଦ୍ବୁଦ୍ଧି ଦିଅନ୍ତୁ ଜୟ ଜଗନ୍ନାଥ ମହାପ୍ରଭୁ ବାଏ ବାଏ।